କଣ୍ଟାବାଞ୍ଜି ଜଗନ୍ନାଥ କମିଟି ତରଫରୁ ସମସ୍ତ ଦାବିପତ୍ର ରଖାଯାଇଛି ଆମର ଯେଉଁ ଅଛି ଗୋମାଂସ ଭକ୍ଷଣକାରୀ ବ୍ରିସୋଲାର୍ର ଯେନ୍ ପ୍ରଚାର କରୁଥିବା କାମିଆ ଜାନି ସେ ଜଣେ ଆମର ଜଗନ୍ନାଥ ସଂସ୍କୃତିର ଜଗନ୍ନାଥ ସଂସ୍କୃତିକୁ ଅପମାନ ବା ଅପମାନ ଅପମାନିତ କରୁଛନ୍ତି ସେଥିଲାଗି ସେ 31 ତାରିଖ ରାତିସାରା ଯେଉଁ ଜାଗରଣ ରହିବାର ବ୍ୟବସ୍ଥା କରୁଛନ୍ତି ଏଥିରେ ଆମର ରାଜ୍ୟ ସରକାର ରାଜ୍ୟ ସରକାରଙ୍କର ସହଯୋଗ ଅଛି ସେଥିପାଇଁ ଆମେ ବିକ୍ଷୋଭ କରୁଛୁ ଆମର କଣ୍ଟାବଞ୍ଜି ଜଗନ୍ନାଥ କମିଟି ତରଫରୁ ଏହି ଜରିଆରେ ଆମର କଣ୍ଟାବାଞ୍ଜି ତରଫରୁ ତହସିଲଦାର ଜରିଆରେ ଦାବିପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରୁଛୁ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।